ए, ए, भाई भाई हाँ। सुनना सुनना कौन है अर्जेंट अर्जेंट कौन है 100 टଙ୍କା ଦେନା ମତେ ପିଇ ପାଗଳ ହେଇଯାଇଛ ନା କଣ ବାପା ଅଛନ୍ତି ଏଇଠି ମଦ ପିଇବ ତମେ ଦବନି ଏଇଠି ଏତେ ଲୋକ ବୁଲୁଛନ୍ତି କାହା ପାଖରୁ ମାଗି ପିସି ତୁ ପାଗଳ କୋଠି ଆଜ୍ଞା ନମସ୍କାର ନମସ୍କାର ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ ତମେ ତ ଅଲରେଡି ମଦ ପିଇ ସାରିଛ ଆଉ ପିଇବ କଣ ଚାପ କଞ୍ଜଷ୍ଟ ପଡି 100 ଟଙ୍କା ରଖିନ ପାଖରେ ଯାଅ, ରୋଗ ଯାଅ। ଦେଖାରେ ପଳେଇଛି ଯାଅ ଏଠୁ। ଆଜ୍ଞା ଟିକେ କୁଚି କୁଚି ଆରେ ଆରେ ଆଜ୍ଞା ନମସ୍କାର ହଁ ବାଲାଜନ ହଁ ଆରେ 100 ଟଙ୍କା ଦେଲେ ମଦ ପିଇ ଏଇଟା କଣ ମଦ ପିଇବା ଜାଗା ନା ମତେ ପଇସା ଦଉନାହାନ୍ତି ମୁଁ ମୋ ପଦାରେ ଯାଇ ପିଇ ଏଇଟା ପାଗଳଟା ନା କଣ ଯା ଶୀଘ୍ର ଯା ପଳା ଏଠୁ ଯା ପରା କହୁଛି ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟେ ରଖିନ ଛେ ଚୁପ୍ छी ଆଜ୍ଞା ନମସ୍କାର ଯଦି ସେଇଟା ଟିକେ ବାଜିଗଲା ମୁଁ ଟିକେ ଜାଣିପାରେ ଏଇଟା ତ ମୁରଇ ଭଳିଆ ଲାଗୁଛି ମାଗିଦବା ଦେଖନ୍ତୁ ଏ ଯୁବପିଢି ଆଜ୍ଞା ନମସ୍କାର 100 ଟଙ୍କା ଦେବ ମତେ ପିଇ ଆରେ ତୁ କିଏ ମୁଁ ତତେ କାଇଁ 100 ଟଙ୍କା ଦେବି ତୁ ଏ ବାହାଘର ଭିତରକୁ ଆସିଲୁ କେମିତି 100 ଟଙ୍କା ପାଇଁ ଏତିକି କ୍ୱେଶ୍ଚନ ହଁ? ଆପଣଙ୍କ ଜଜ୍ ଜଜ୍ ଆପଣ ପାଗଳଟା କିରେ ତୁ ତତେ ୟା ଭିତରକୁ ଡାକିଲା କିଏ ମୁଁ ଶୁଣେ ସେଇଟା କହିଦେଲେ ମତେ କଣ ଆପଣ 100 ଟଙ୍କା ଦେବେ ଆଜି ତ ଧଳା ଚୁପି ସେ ଟୋକା ସଞ୍ଜୁ ଇଆଡେ ଆଇଲୁ ଏ ସଞ୍ଜୁ ଏଠୁ ଆଜ୍ଞା ବାପା ଡାକିଲେ ଆରେ ଇଏ କଣ କହୁଛି ସିଏ ତ ଚିହ୍ନା ଇଏ ମତେ 100 ଟଙ୍କା ମାଗୁଛି କିଏ ଇଏ କହିଦେ ଚିଞ୍ଚଇ ନେଇ କୁହ ଜାଣିନି ବାପା କିଏ ଆମ ଡିଷ୍ଟାଣ୍ଟ ରିଲେଟିଭ କି ଚମତ୍କାର ଆକ୍ଟିଂ ତମର ଆଚ୍ଛା ତମେ ମତେ ସତରେ ଓ ଭାଇ ତମେ ସତରେ ମତେ ଜାଣି କହୁନ ନା ଜାଣିକିରି କହୁନ ଇଏ ପିଇଛନ୍ତି ବୋଧେ ଆବୁଲ ତାବୁଲ କଥାବାର୍ତ୍ତା କରୁଛନ୍ତି ମୋର କାମ ଅଛି ମୁଁ ଆସୁଛି ବାପା ଯା ବାବା ଯା ଯା ହଁ ଆଜ୍ଞା ନମସ୍କାର ଏଇ ଯୋଉ ମୁଁ ଭାବୁଥିଲି ଘରେ ଆପଣ ଏକିଟିଆ ପାଗଳ ଆପଣଙ୍କର ବୋର୍ଡରେ ସବୁ ପାଗଳ ସବୁ ପାଗଳ ଆଜ୍ଞା ଗୋଟେ 100 ଟଙ୍କା ଅଛି ଦେବ କି ଟିକେ ପ୍ଲିଜ